ଆଦିବାସୀମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା ଆଣିଛନ୍ତି। ପ୍ରଥମ ଯୋଜନାଟି ହେଲା ପ୍ରତ୍ୟେକ ଗାଁରେ ମଦ ଦୋକାନ ଖୋଲିଛନ୍ତି, ସେ ବିହାରୀ ଭାଟି ହଉ, ସେ ବାର ହଉ, ସେ ଠିପି ଖୋଲା ହଉ, ଠିପି ବନ୍ଦ ହଉ, ରାଜ୍ୟ ସରକାର ଆଦିବାସୀ ଅଞ୍ଚଳରେ 20 ବର୍ଷ ଭିତରେ 300 ଗୁଣ ମଦ ଦୋକାନ ଖୋଲିଛନ୍ତି, ଅଧିକା 300 ଗୁଣ 300 ଟାଇମ୍ସ ଅଧିକ ମଦ ଦୋକାନ ଖୋଲିଛନ୍ତି। ଇଏ ହେଲା ବଡ଼ କଥା। ଏବଂ ଯେଉଁ ଗାଁକୁ ଆପଣ ଯିବେ, ଆଦିବାସୀ ମହିଳା ଗୋଟେ ପିଲାର ମା, ଦୁଇଟି ପିଲାର ମା ବିଧବା ହେଇକିରି ଅଛନ୍ତି। ଇଏ ହେଉଛି ଆଦିବାସୀଙ୍କର ବିକାଶ। ଏବଂ ଯେଉଁଠେ ଏ ନବୀନ ସରକାର ସମୟରେ ବିଲ୍ଟି ଗୋଟେ ଆଣିଥିଲେ, ତତ୍କାଳୀନ ରେଭିନ୍ୟୁ ମିନିଷ୍ଟର ବର୍ତ୍ତମାନର ଗଭର୍ଣ୍ଣର ଛତିଶଗଡ଼, ମୁଁ ସେ ବିଧାୟକ ଥିଲି, ବିଲ୍ଟି ଆଣିଥିଲେ ଆଦିବାସୀମାନଙ୍କର ଜମି ଯେଉଁ ବିକ୍ରି ବିଭିନ୍ନ ଲୋକ ଠକିକିରି ବିକ୍ରି କରି ତାଙ୍କର ଖାଇଯାଉଛନ୍ତି, ସେ ଜମିକି ବିକ୍ରି ନ ହେବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଯେଉଁଟାକି କଂଗ୍ରେସ ଦଳ ଅପୋଜ୍ କରିଥିଲା, ବ୍ୟାଙ୍କମାନଙ୍କରେ ଋଣ ଆଣିବା ପାଇଁ ତାଙ୍କୁ ସୁଯୋଗ ଦେବା ଦରକାର, ବ୍ୟାଙ୍କ ଋଣ ଆଣିବା ପାଇଁ, କାହିଁକି ଆଦିବାସୀ ପିଲା ପାଠ ପଢ଼ିଲେ ଯଦି ଚାକିରି ନ ମିଳିଲେ ସେମାନେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରିବେ, ବିଭିନ୍ନ ଋଣ ଆଣି ବ୍ୟବସାୟ କରିକିରି ବଞ୍ଚିବେ। ସେ ଉଦ୍ଦେଶ୍ୟରେ ଆମେ ଦାବି କରିଥିଲୁ। ଜାନକୀ ବାବୁ ଥିଲେ ଅପୋଜିସନ ଲିଡ଼ର, ଏହାକୁ ଦାବି କରିଥିଲେ ଯେ ଆଦିବାସୀମାନେ ଜମି ବିକ୍ରି ନ ହଉ, ଏକଥା ଆମେ ଋଣ ଦେବାର ବ୍ୟବସ୍ଥା ରଖାଯାଉ, ଋଣ ଯଦି ଋଣ ସୁଝି ନ ପାରିବେ ତାଙ୍କ ନିଲାମ ହେବ। ଯେହେତୁ ଆଦିବାସୀ ପିଲା ଆଉ ଜମି ପାଉନା, ଜମି ଆଉ ଋଣ ପାଉନାହାନ୍ତି, ଧୀରେ ନବୀନ ବାବୁଙ୍କ ସମୟରେ, ମୁଖ୍ୟମନ୍ତ୍ରୀତ୍ୱ ସମୟରେ କୌଣସି ଆଦିବାସୀ ଲୋକ ଋଣ ପାଉନାହାନ୍ତି, କୌଣସି ଆଦିବାସୀ ଲୋକ ଇଣ୍ଡଷ୍ଟ୍ରି କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ୟା ନୁହେଁ ଯେ ଆଦିବାସୀମାନଙ୍କର ଜମି ବିକ୍ରି କରିଦେବେ, ଆଙ୍କେ ଜେନେରାଲ କାଷ୍ଟ ଲୋକ କିଣିଦେବେ, ଯେ ଆଉ ତ କିଛି ନଥିବ। ଆପଣ ଯେଉଁ ରାଜରାସ୍ତାରେ ଆଦିବାସୀ ବୁଲୁଥିଲେ, ସେ ରାଜରାସ୍ତାକୁ ବୁଲାଇବା ପାଇଁ ନବୀନ ବାବୁ ପ୍ରୟାସ କରିଛନ୍ତି। ଯେଉଁ ରାଜରାସ୍ତାରେ ଭିକ ମାଗିବାର ବ୍ୟବସ୍ଥା କରିଦେଲେ, ଏବେ ଆଦିବାସୀ ପିଲା ପାଠ ପଢ଼ିପାରିବେନି, ଜମି ବିକିକିରି ତାଙ୍କେ ବଞ୍ଚିବାକୁ, ଜମି ସବୁ କିଣିଦେବେ। ଯେଉଁ ଆଉ ଗୋଟିଏ କଥା ହେଉଛି, ଯେଉଁ ଇଣ୍ଡଷ୍ଟ୍ରିମାନେ ଆସୁଛନ୍ତି ଆଦିବାସୀମାନଙ୍କର ଜମି ନେବା ପାଇଁ, ଯେଉଁଠି ଆଦିବାସୀ ଅଛି ସେଇଟା ଜଙ୍ଗଲ ଜମି ଅଛି, ଯେଉଁଟା ଆଦିବାସୀ ଜନ୍ମ, ଯେଉଁଟା ଆଦିବାସୀ ପରମ୍ପରା ରହିଛି, ସେ ପର୍ଯ୍ୟା ହଉ, ଗଦବା ହଉ, କନ୍ଦ ହଉ, ସଉରା ହଉ, ଯେକୌଣସି 62 ପ୍ରକାର ଆଦିବାସୀ ଅଛନ୍ତି ଆମର ଓଡ଼ିଶାରେ, ସେଇଠି ଜମି ଅଛି, ଜଙ୍ଗଲ ଅଛି, ପାଣି ଅଛି, ସେଇଠି ମାଇନ୍ସ ବି ଅଛି, ସେ ମାଇନ୍ସରେ ଫ୍ୟାକ୍ଟ୍ରି କରିବା ପାଇଁ, ସେ ମାଇନ୍ସକି ବିକ୍ରି କରିବା ପାଇଁ ଇଏ ଗୋଟେ ଚାଲ କରିଛନ୍ତି। ଆଦିବାସୀ ଜମି ଯେକୌଣସି ପରିସ୍ଥିତିରେ ବିକ୍ରି ହେଇପାରିବ, ହେଇପାରିବ, ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଆଦିବାସୀ ଜନଜାତି ଲୋକ ଆକୁ ସମସ୍ତେ ଏକଜୁଟ ହେଇ ବିରୋଧ କରିବା ଦରକାର, ଯେ ଆମକୁ ବ୍ୟାଙ୍କରେ ଋଣ କରିବାର ବ୍ୟବସ୍ଥା କର, ବିକ୍ରି କରିବାର ବ୍ୟବସ୍ଥା କରନି, ଏକଥା ସମସ୍ତେ ଦାବି କରିବା ଦରକାର। ଆଦିବାସୀ ପାଇଁ କ'ଣ କରିଛନ୍ତି, ପେସା ଆଇନ ଦେଉନାହାନ୍ତି। କଂଗ୍ରେସ ସରକାର ସମୟରେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ପେସା ଆଇନ ପାରି, ପେସା ଆଦିବାସୀମାନଙ୍କର ପେସା ଆଇନ ଲାଗୁ କରିବା ପାଇଁ ପାରିତ ହେଇଥିଲା। ଯେଉଁଠି କଂଗ୍ରେସ ସରକାର ଅଛି ସେଇଠି ପେସା ଆଇନ ଲାଗୁଛି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ କାହିଁକି ନବୀନ ବାବୁ ଆଦିବାସୀ ପାଇଁ ଏତେ ଦରଦ ଅଛି, ବିଜୁ ଜନତା ଦଳର ଏତେ କାନ୍ଦୁଛନ୍ତି, ଜନତା ଦଳ ପାଇଁ, ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ଆଦିବାସୀ ଗରିବ ଖଟିକିଆଙ୍କ ପାଇଁ ଏତେ କାନ୍ଦୁଛନ୍ତି ନବୀନ ବାବୁ, କାହିଁ ପେସା ଆଇନଟା ଲାଗୁ କରୁନାହାନ୍ତି? କେତେ ବର୍ଷ ଲାଗିବ ପେସା ଆଇନ ଲାଗୁ କରିବା ପାଇଁ? ପେସା ଆଇନ ଲାଗୁ ନ କରିବାର କାରଣ କ'ଣ? ଆଉ ମାଇନ୍ସ ବିକ୍ରି ହେଇପାରିବନି, ଯେଉଁଠି ପେସା ଆଇନ, ଯେଉଁଠି Schedule 5th ଏରିଆ ଅଛି, ଯେଉଁଠି Schedule 5th 50B ଅଛି, ସେଇଠି କୌଣସି ପରିସ୍ଥିତିରେ ଆଙ୍କେ ଜମି ନେଇପାରିବେ ନାହିଁ। କୋରାପୁଟ, କଳାହାଣ୍ଡିର ଗୋଟେ ପାର୍ଟ, ଆମେ ହେଲୁ ସେଡ୍ୟୁଲ ଏରିଆ ଲୋକ। ଭୋଟ ନେବା ପାଇଁ ବିଜୁ ଜନତା ଦଳ ଭୋଟ ନେବା ପାଇଁ ଆଜି ତାଙ୍କର କ୍ୟାବିନେଟ୍ରେ ପାରିତ କରିଛନ୍ତି ଯେ
জমি আদিবাসী জমি বিক্রি হয়ে পারিব সাধারণ বর্গ লোক কিনে পারিবে জনে সবু সব ঠকিকি তাকে নিয়ে যাবে বিক্রি করবে কোণ সবু তো বিক্রি করে চালিছেন আর যা অল্প অল্প সব বিক্রি করে দেবে।